ଛୋଟ ଗାଁରେ ଜଣେ ଗରିବ କାଠୁରିଆ ରହୁଥିଲା। ସେ ବହୁତ ମଜାକିଆ ଥିଲା। ତାର ଗୋଟେ ଖରାପ ଅଭ୍ୟାସ ଥିଲା, ସେ ଭାବି ନଥାଇ କଥା କହୁଥିଲା। ଏକ ଦିନ ଭୟଙ୍କର ଖରା ଥିଲା ଆଉ କାଠୁରିଆ ସକାଳୁ ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଦିନଭର କାମ କରି ବହୁତ ଥକି ଯାଇଥିଲା। ତାଙ୍କ ମୁଣ୍ଡରେ ଭାରି କାଠର ବୋଝ ଥିଲା ଆଉ ସେ ଖରାରେ, ଗରମରେ, ଝାଳରେ ଶରୀର ଭିଜି ଯାଇଥିଲା। ଥକି ଯାଇ ସେ ଗଛ ତଳେ ବସି ରାଗରେ କହିଦେଲା, "ହାୟରେ, ଏମିତି ଜୀବନରୁ ମରିଯିବା ଭଲ। ଯଦି ଯମରାଜ ଆସି ମୋତେ ନେଇଯାଆନ୍ତେ, ତାହେଲେ ଭଲ ହୁଅନ୍ତା।" ହଠାତ୍ ଆକାଶରେ ମେଘ ଗର୍ଜିଲା, ଚାରିଆଡ଼େ ପବନ ବହିବାକୁ ଲାଗିଲା। କିଛି ମୁହୂର୍ତ୍ତ ପରେ କଳା ମଇଁଷି ଉପରେ ବସି ଯମରାଜ ସେଠାରେ ପହଞ୍ଚିଗଲେ। ତାଙ୍କ ହାତରେ ବଡ଼ ଗଦା ଥିଲା। ଯମରାଜ ଗମ୍ଭୀର ସ୍ୱରରେ କହିଲେ, "କାଠୁରିଆ, ତୁମେ ମୋତେ ଡାକିଥିଲ, କହ କାହିଁକି ଡାକିଲ?" କାଠୁରିଆ ଭୟରେ ଥରହର ହେଇ କାମ୍ପିବାକୁ ଲାଗିଲା। ସେ ବୁଝିଗଲା ଯେ ମଜାକର କଥା ସତ୍ୟ ହୋଇଯାଇଛି। କିନ୍ତୁ ସେ ବହୁତ ଚତୁର ଥିଲା। ତୁରନ୍ତ ହାତ ଯୋଡ଼ି କହିଲା, "ପ୍ରଭୁ, ମୁଁ ତ ଆପଣଙ୍କୁ ଏଇ କାଠର ବୋଝଟା ମୋ ମୁଣ୍ଡ ଉପରେ ରଖିବାକୁ ଡାକିଥିଲି। ଏତେ ଭାରି ବୋଝ ମୁଁ ଉଠାଇ ପାରୁନାହିଁ।" ଯମରାଜ କିଛି ସମୟ ତାଙ୍କୁ ଦେଖି ରହିଲେ ଓ ପରେ ଜୋରରେ ହସିଲେ। ସେ କହିଲେ, "ତୁମେ ବହୁତ ଚତୁର ମଣିଷ, କିନ୍ତୁ ଆଗକୁ କେବେ ମଧ୍ୟ ଭାବି ନଥାଇ ମୃତ୍ୟୁକୁ ଡାକିବ ନାହିଁ।" ଏହା କହି ଯମରାଜ ବୋଝଟା ତାଙ୍କ ମୁଣ୍ଡ ଉପରେ ରଖିଦେଲେ ଏବଂ ଆକାଶରେ ଅଦୃଶ୍ୟ ହୋଇଗଲେ। ଏବେ କାଠୁରିଆ ହାତ ଯୋଡ଼ି କହିଲା, "ଆଜିଠାରୁ ମୁଁ ଭାବିଚିନ୍ତି କଥା କହିବି।" ତାପରେ ସେ ଖୁସିରେ ଗାଁକୁ ଫେରିଗଲା।